ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ତହସିଲ ଅଞ୍ଚଳ ଚିଲିକାରୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ବେଆଇନ ଘେରି ଉଚ୍ଛେଦ ଆରମ୍ଭ ହୋଇଛି। କୃଷ୍ଣପ୍ରସାଦ ବ୍ଲକ ଘିମୁଡ଼ାରୁ ଘେରି ଆରମ୍ଭ ହୋଇଛି। ଘେରି ଉଚ୍ଛେଦ କାର୍ଯ୍ୟରେ ସିଡିଏ କର୍ତ୍ତୃପକ୍ଷ ବିଡିଓ ଅଭିମନ୍ୟୁ ମାଝୀ ତହସିଲଦାର ଉଲ୍ଲାସ ଚନ୍ଦ୍ର ସେଠୀ କୃଷ୍ଣପ୍ରସାଦ ଥାନା ଆଇଆଇସି ଦିଲୀପ କୁମାର ସ୍ୱାଇଁ ସଦରପଳି ଉପସ୍ଥିତ ରହିଛନ୍ତି। ଘେରି ଉଚ୍ଛେଦରେ ଚାରୋଟି ଜେସିବି ବ୍ୟବହାର କରାଯାଇଛି। ସକାଳ 11:00 ଠାରୁ ଘେରି ଉଚ୍ଛେଦ ଆରମ୍ଭ ହୋଇଛି। ଚିଲିକାରୁ ସମ୍ପୂର୍ଣ୍ଣ ଘେରି ଉଚ୍ଛେଦ ହୋଇଥିବା ଜଣାଯାଇଛି। ଖାଲି ଷଣ୍ଢ ପକେଇ ପକେଇ ଚାଲୁଛି, ଷଣ୍ଢ ପକେଇଲେ କଣ ହବ ଖେଳ। ଭାଲ ଉଠେଇବା କଥା ଜାଲ ଗୁଡା ସିନା ଉପୁଡିବା କଥା ଆଗେ। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୀ ମ୍ୟୁନିସିପାଲିଟି।